ଗତ 8 ତାରିଖରେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯାଇଥିଲା। ଆଜି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଛି। ତେବେ ଖବର ଲେଖାଯିବା ସୁଦ୍ଧା ଆପ୍ ବୁଥ ଆଗରେ ରହିଛି। 70ଟି ବିଧାନସଭା ଆସନରୁ 50ଟିରେ ଆପ୍ ଆଗରେ ରହିଥିବା ବେଳେ ବିଜେପି 20ଟି ଆସନରେ ଆଗରେ ରହିଛି। ସେହି ସମୟରେ କଂଗ୍ରେସ ପଛରେ ରହିଛି। ନିର୍ବାଚନ ଆୟୋଗ ମୁତାବକ ଆମ୍ ଆଦମୀ ପାର୍ଟି 32ଟି ଆସନରେ ଆଗରେ ଅଛି ଏବଂ ବିଜେପି 16ଟି ଆସନରେ ଆଗରେ ଅଛି। ଭୋଟ ପ୍ରତିଶତରେ 10%ର ଅନ୍ତର ରହିଛି।